ସେଇ ମୋଦି ଭାଇଙ୍କ ପାଇଁ ରାକ୍ଷୀ କରିକି ଦଉଛି। ବାନ୍ଧିବେ ତ ନିଶ୍ଚିତ ଆଉ, ମୋର ବିଶ୍ୱାସ ଅଛି। ଆଉ ମୋଦି ପିନ୍ଧିବେ କମଳା ମହାରଣାଙ୍କ ହାତ ତିଆରି ଜରି ରାକ୍ଷୀ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ରାକ୍ଷୀ ପଠାଇଲେ କମଳା ମହାରଣା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପିନ୍ଧିବେ କମଳା ମହାରଣାଙ୍କ ହାତ ତିଆରି ଜରି ରାକ୍ଷୀ। ରକ୍ଷାବନ୍ଧନରେ ରାକ୍ଷୀ ପିନ୍ଧି ପୁଣି ମନେ ପକାଇବେ କମଳା ମହାରଣାଙ୍କୁ। ସେଦିନ ଥିଲା 2023 ମସିହା ଫେବୃଆରୀ ମାସ 26 ତାରିଖ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ 98ତମ ମନ୍ କି ବାତ୍ର ସଂସ୍କରଣରେ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କୁ ପ୍ରଶଂସା କରି ତାଙ୍କୁ ଲୋକଲୋଚନକୁ ଆଣିଥିଲେ। ଏପରିକି କମଳାଙ୍କୁ ନିଜ ଭଉଣୀ ବୋଲି ସମ୍ବୋଧନ କରିଥିଲେ ମୋଦି। ସେଇଦିନଠୁ ସବୁଆଡ଼େ ପ୍ରଶଂସାର ପାତ୍ର ହୋଇଥିଲେ କମଳା। ମୁଁ ବହୁତ ସମ୍ମାନିତ ହେଉଛି, ତାପରେ କପ୍ ଫପ୍ ପାଉଛି, ତାପରେ ବି ପଇସା ବି ପାଇଛି। ସେଇଥିପାଇଁ ଚଳିତ ବର୍ଷ ରକ୍ଷାବନ୍ଧନରେ ପ୍ରଧାନମନ୍ତ୍ରୀଙ୍କୁ ଭାଇ ବୋଲି ଭାବୁଥିବା କମଳା ଏକ ସୁନ୍ଦର ରାକ୍ଷୀ ପ୍ରସ୍ତୁତ କରି ପଠାଇଛନ୍ତି। ଏଣେ ତେଣେ ପଡ଼ିଥିବା ଅନାବନା ଜରିରୁ ଏହି ରାକ୍ଷୀ ପ୍ରସ୍ତୁତ ହୋଇଛି। ବହୁତ ଖୁସି ଅଛି, ସିଧାସଳଖ ପଠାଉଛି। ଅଦରକାରୀ ଜରି ଧିଏରେ ବନେଇଛି, ସିଏ ଏଇ ଅଦରକାରୀ ଜରି ପାଇଁକି ମୋତେ ପ୍ରଶଂସା କରିଛନ୍ତି। ମୁଁ ସେଇ ଅଦରକାରୀ ଜରିରେ ବନେଇକିରି ଦେବୁ। ଅନ୍ନବନା ସାମଗ୍ରୀରୁ ଆବଶ୍ୟକୀୟ ଘରକରଣା ସାମଗ୍ରୀ ତିଆରି କରୁଛନ୍ତି କମଳା, ଯେଉଁଥିପାଇଁ ମନ୍ କି ବାତ୍ରେ କମଳାଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ, ଆଉ ଲୋକଲୋଚନକୁ ଆସିଥିଲେ କମଳା ମହାରଣା। ପ୍ଲାଷ୍ଟିକ୍ର ଟୋକେଇ, ମୋବାଇଲ ଷ୍ଟାଣ୍ଡ, ଦୁଗ୍ଧ ବ୍ୟାଗ୍ ତିଆରି କରି ଉଦାହରଣ ସୃଷ୍ଟି କରିଛନ୍ତି କମଳା ମହାରଣା। ମହାନ ଜନନାୟକ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ରାକ୍ଷୀ ପଠାଇଥିବାରୁ ନିଜକୁ ଭାଗ୍ୟମାନ ମନେ କରିଛନ୍ତି କମଳା। ରାକ୍ଷୀ ପିନ୍ଧି ପୁଣି ଥରେ କମଳାଙ୍କୁ ମନେ ପକାଇବେ ବୋଲି ଆଶା ବ୍ୟକ୍ତ କରିଛନ୍ତି କମଳା ମହାରଣା। ମାନିବ ନିଶ୍ଚିତ, ମୋର ଆଶା ଭରସା ଅଛି। ଅଦରକାରୀ ଜରିରେ ମୁଁ ପ୍ରଶଂସା ପାଇଛି, ସେଇ ପ୍ରଶଂସାରେ ମୁଁ ରାକ୍ଷୀ କରିକି ଦେଉଛି ସେଇ ଅଦରକାରୀ ଜରିରେ। କିନ୍ତୁ ବାନ୍ଧିବେ ତ ନିଶ୍ଚିତ ଆଉ, ମୋର ବିଶ୍ୱାସ ଅଛି। ଆଉ ତେବେ ଇଏ ଶୁଣୁଥିଲେ ସେଇ ବଣମଲ୍ଲୀ କମଳା ମହାରଣାଙ୍କ ପ୍ରତିକ୍ରିୟା, ଯେ ଯେଉଁ କାମ ପାଇଁ ସେ ଫେମସ୍ ହୋଇଥିଲେ, ଲୋକମାନଙ୍କ ପାଖରେ ସେ ପରିଚିତ ହୋଇଥିଲେ, ଏଇ ଅଦରକାରୀ ପଲିଥିନ୍, ସେ ଅଦରକାରୀ ପଲିଥିନ୍ରୁ ବିଭିନ୍ନ ଲେସ୍ ଆଉ ଚୁମୁକି ମାଧ୍ୟମରେ, ଅଠା ମାଧ୍ୟମରେ ଯେଉଁ ରାକ୍ଷୀଟି ତିଆରି କରିଛନ୍ତି, ସମ୍ପୂର୍ଣ୍ଣ ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପସନ୍ଦ ହେବ ବୋଲି ସେ ମଧ୍ୟ ଆଶାବ୍ୟକ୍ତ କରିଛନ୍ତି। ଆଉ ଖୁବ୍ କମ୍ ଦିନ ଭିତରେ, 2 ଦିନ ଭିତରେ ଏହା ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ସେ ନିଜ ହାତରେ ରକ୍ଷାବନ୍ଧନରେ ରାକ୍ଷୀ ପିନ୍ଧିବ ବୋଲି ତାଙ୍କର ମଧ୍ୟ ଆଶା ରହିଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।